ସନ୍ତୋଷ କୁମାର ମହାନ୍ତିଙ୍କ ମରଶରୀର ବାଙ୍ଗାଲୋରରୁ ଓଡ଼ିଶାକୁ ପଠାଗଲା ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ସହଯୋଗରେ। ସୂଚନା ମୁତାବକ, ସନ୍ତୋଷ କୁମାର ମହାନ୍ତିଙ୍କ ଘର ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ମହିଷମୁଣ୍ଡା ସମ୍ପେଇ ଗ୍ରାମରେ। ସେ ବାଙ୍ଗାଲୋରର ବୋମଚନ୍ଦ୍ରା ଅଞ୍ଚଳରେ ରହି ଡେଲିଭରି ବୟ ଭାବରେ କାମ କରୁଥିଲେ। 13 ତାରିଖ ରାତି ସନ୍ତୋଷଙ୍କ ପାଇଁ ଶେଷ ରାତି ଥିଲା। ରାତିରେ ଡେଲିଭରି କରୁଥିବା ସମୟରେ ନିଦ ଆସିବାରୁ ସେ ହେବଗୁଡ଼ି ବସ୍ ଷ୍ଟପ୍ରେ ଶୋଇପଡ଼ିଥିଲେ। ଶୋଇଥିବା ସମୟରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିଲା। ସକାଳୁ ମ୍ୟୁନିସିପାଲିଟି କର୍ମଚାରୀମାନେ ଝାଡୁ କରୁଥିବା ସମୟରେ ସନ୍ତୋଷଙ୍କ ମୃତ୍ୟୁ ହୋଇଥିବା ଜାଣି ନିକଟସ୍ଥ ହେବଗୁଡ଼ି ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସନ୍ତୋଷଙ୍କୁ ମୃତ ଅବସ୍ଥାରେ ପାଇଥିଲେ। ପୋଲିସ ସନ୍ତୋଷଙ୍କ ପକେଟରୁ ଏକ ମୋବାଇଲ ଫୋନ୍ ଓ ଚାର୍ଜର ପାଇଥିଲା। ମୋବାଇଲ ଫୋନ୍ ଜରିଆରେ ତାଙ୍କ ବାପା ପଦ୍ମଲୋଚନ ମହାନ୍ତିଙ୍କ ସହ ଯୋଗାଯୋଗ କରାଯାଇଥିଲା। ଏହାପରେ ପଦ୍ମଲୋଚନ ମହାନ୍ତି ଏବଂ ଦୀପକ କୁମାର ଜେନା ବ୍ୟତିବ୍ୟସ୍ତ ହୋଇ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରର ସଭାପତି ଧନେଶ୍ୱର ମହାନ୍ତିଙ୍କ ସହ ଯୋଗାଯୋଗ କରିଥିଲେ। ଟ୍ରଷ୍ଟର ସଭାପତି ଧନେଶ୍ୱର ମହାନ୍ତି ସନ୍ତୋଷଙ୍କ ବାପା ପଦ୍ମଲୋଚନ ମହାନ୍ତିଙ୍କ ସହ ଆଲୋଚନା କରି ହେବଗୁଡ଼ି ପୋଲିସ ଷ୍ଟେସନରେ ପହଞ୍ଚି ପୋଲିସ ଅଧିକାରୀଙ୍କ ସହ କଥାବାର୍ତ୍ତା କରିଥିଲେ। ପରେ ସେଣ୍ଟ ଜନ୍ସ ହସ୍ପିଟାଲରେ ସନ୍ତୋଷଙ୍କ ମରଶରୀରର ବ୍ୟବଚ୍ଛେଦ କରାଯାଇଥିଲା। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଓଡ଼ିଶା ଶ୍ରମ ବିଭାଗ ଏବଂ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରର ତତ୍ତ୍ୱାବଧାନରେ ସନ୍ତୋଷ କୁମାର ମହାନ୍ତିଙ୍କ ମରଶରୀର ବାଙ୍ଗାଲୋରରୁ ବିମାନ ଯୋଗେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଖଇରାକୁ ପଠାଯାଇଛି। ବାଙ୍ଗାଲୋରରୁ ସୁକାନ୍ତ କୁମାର କେସିଙ୍କ ରିପୋର୍ଟ, ମା ତାରିଣୀ ଓଡ଼ିଶା ଟିଭି। 13 ତାରିଖ ରାତିରେ ମୋର ଭାଇ ଜଣେ ବେଙ୍ଗଲୋରରେ ଡେଡ଼୍ ହେଇଛନ୍ତି। ତାପରେ ମୁଁ ଫୋନ୍ କରିବା ପରେ ଯେଉଁ ଭାଇକି ତାର ଫୋନ୍ ସୁଇଚ୍ ଅଫ୍ ରିଙ୍ଗ ହେଲା। ରିଙ୍ଗ ହେଲା ପରେ ପୋଲିସ ଷ୍ଟେସନ, ଇଏ ଆମର ହେବିଗୁଡ଼ି ପୋଲିସ ଷ୍ଟେସନରୁ ସାର୍ ଉଠେଇଲେ। ଉଠେଇକି କହିଲେ, ଆପଣଙ୍କ ଭାଇ ଡେଥ୍ ହେଇଛନ୍ତି ବେଙ୍ଗଲୋରରେ। ଆଉ ତାପରେ ଆମେ ତାଙ୍କ ଖବର ଶୁଣିକି ଆମେ ବେଙ୍ଗଲୋର ଆସିଲୁ। ଆସିଲା ପରେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟକୁ କଣ୍ଟାକ୍ଟ କରିକି ତାଙ୍କ ହେଲ୍ପ ଦ୍ୱାରା ଆମେ ଆମ ଭାଇକି ଓଡ଼ିଶାକୁ ଫେରି ଫେରି ନେଇକି ଯିବା ପାଇଁ ଚାହୁଁଛୁ। ଆଉ ଏତିକି ଧନ୍ୟବାଦ ଦେବି ଓଡ଼ିଆ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟକୁ। ଏତିକି ଏତିକି ହେଲ୍ପ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସତ୍ୟପ୍ରକାଶ, ମୁଁ ଓଡ଼ିଶା ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଯେଉଁ ଘଟଣାଟା ହେଇଛି, ଖଇରା ଥାନା ପୋଲିସ ଅଣ୍ଡରରେ ଯାଉଛି ଆଉ ମହିଷମଣ୍ଡା ଗ୍ରାମ। ଯେହେତୁ ସିଏ ହେଉଛି ମୋ ସାଙ୍ଗ ଭଳି ହେଲା। ଦେନ୍ ସିଏ ଏଇ ରିସେଣ୍ଟଲି 13 ତାରିଖ, 13 ତାରିଖ 14 ତାରିଖ ମାନେ ଭିତରେ ଯେଉଁ ଡେଥ୍ଟା ହେଇଛି, ତ ତାଙ୍କ ଇଏ ଯେଉଁ ପିଇସି ପୁଅ ଭାଇ ମୋତେ ଫୋନ୍ କରିକି କହିଲେ ଯେ ଏରଙ୍କ ଭାଇ କ'ଣ ଡେଥ୍ ହେଇଯାଇଛି, ଯାହା ଟିକେ ପୋଲିସ ଷ୍ଟେସନ। ମୁଁ ସେଥିପାଇଁ ଆସିଲି। ଆସି ଦେଖାଦେଖି କଲା ପରେ ହେଲା, ସେ ପୋଲିସ କହିଲେ ଯେ ତାଙ୍କର ବଡି ମାନେ ହେବୁଗୁଡ଼ି, ଯେଉଁ ହେବୁଗୁଡ଼ି ପୋଲିସ ଷ୍ଟେସନ ପାଖରୁ 500 ମିଟରରେ ଯେଉଁ ଅଛି ମେଟ୍ରୋ ଷ୍ଟେସନ, ସେଇଠୁ ବଡି ମିଳିଥିଲା ହେଲା। ତାପରେ ବଡି ଆଣି ହସ୍ପିଟାଲରେ ଅଛି ଏବେ। ତାପରେ ମା ତାରିଣୀ ଟ୍ରଷ୍ଟ ସେବା କେନ୍ଦ୍ର ଥ୍ରୁରୁ ଆମେ ଓଡ଼ିଶା ବି ବଡି ପଠାଇ ପାରୁଛୁ। ଏଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆମ ଓଡ଼ିଶା ଲୋକଙ୍କ ପାଇଁ ବେଙ୍ଗଲୋରରେ ବି ବହୁତ କିଛି ଯେଉଁ ହେଲ୍ପ ହେଉଛି। ଦେନ୍ କେବେ ବି ଆପଣଙ୍କୁ କିଛି ହେଲ୍ପ ଦରକାର ଅଛି ଯେ, ତ ଓଡ଼ିଶା ସେବା, ମା ତାରିଣୀ ଓଡ଼ିଶା ସେବା ଟ୍ରଷ୍ଟକୁ ଆପଣ କଣ୍ଟାକ୍ଟ କରିପାରିବେ। ତାଙ୍କ କଣ୍ଟାକ୍ଟ ନମ୍ବର ତାଙ୍କ I କାର୍ଡ଼ରେ, ତାଙ୍କର ରିଲ୍ସରେ ବି ଅଛି, ଦେଖିକି ଇଏ କରିପାରିବେ ହେଲା। ମୁଁ ଏତିକି ଏତିକି ଧନ୍ୟବାଦ ମୁଁ ଏତିକି। ଝିଅ ଭଉଣୀ ତାଙ୍କ ଖୁଡ଼ି ହେଇଛନ୍ତି। ମୁଁ ବେଙ୍ଗଲୋରରେ ଥିଲି। ସେ ଭାଇଙ୍କର ଭଉଣୀ ପୁଅଙ୍କର ଡେଥ୍ ହୋଇଗଲା। ମୁଁ ଶୁଣି ପୋଲିସ ଷ୍ଟେସନ ଆସି ତାଙ୍କ ବଡି ହ୍ୟାଣ୍ଡଓଭର କରି ଏ ମା ତାରିଣୀ ଓଡ଼ିଆ ଭାଇଙ୍କୁ ପାଇଁ ଧନ୍ୟବାଦ ଯେ ସେ ଆମକୁ ଖବର ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୋ ପୁତୁରାର ଡେଡ୍ ବଡି ଓଡ଼ିଶାକୁ ଯାଇପାରୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମ ଓଡ଼ିଶା ବାଲେଶ୍ୱର ଜିଲ୍ଲା ଖଇରାର ଜଣେ ଓଡ଼ିଆ ଭାଇ ବେଙ୍ଗଲୋରରେ ରହିକି ସ୍ୱିଗି ଜମାଟୋରେ କାମ କରୁଥିଲେ। ସିଏ ବୋମଚନ୍ଦ୍ରା ଠାରେ ରହି ସେ ସ୍ୱିଗି ଜମାଟୋ କାମ କରୁଥିଲେ। ସେ 2 ଦିନ ତଳେ ରାତିରେ ସେ 2ଟା 3ଟା କନ୍ତ ଟାଇମ୍ରେ ସେଠି ଶୋଇଯାଇଥିଲେ। ସେ ଯେଉଁ ବସ୍ ଷ୍ଟପ୍ ପାଖରେ ତାଙ୍କର ହାର୍ଟ ଚୋକରେ ଦେହାନ୍ତ ହୋଇଥିଲା। ତେଣୁକରି ସକାଳୁ ସକାଳୁ ଯେଉଁ ବିବିଏମ୍ପି ତାଙ୍କର ଅଛି, ମ୍ୟୁନିସିପାଲିଟି ଲୋକ ଖରିକିବା ପାଇଁ ଯିବା ସମୟରେ ତାଙ୍କୁ ଦେଖିଥିଲେ ଆଉ ନିକଟସ୍ଥ ହେବଗୁଡ଼ି ପୋଲିସ ଷ୍ଟେସନକୁ ଜଣାଇଥିଲେ। ପୋଲିସ ଷ୍ଟେସନର ଅଧିକାରୀମାନେ ଆସିକି ତାଙ୍କୁ ସବୁକୁ ଜବତ କଲା ପରେ ତାଙ୍କଠୁ, ତାଙ୍କ ପକେଟରେ ଗୋଟେ ମୋବାଇଲ ଥିଲା। ସେ ମୋବାଇଲ ସେ ଚାର୍ଜ ବି ନଥିଲା। ସେ ଚାର୍ଜର ବସାଇଲା ପରେ ତାଙ୍କ ଘର ସହିତ ଯୋଗାଯୋଗ ହୋଇପାରିଥିଲା। ତାଙ୍କ ଘର ଲୋକ ଆଉ ତାଙ୍କ ବାପା, ତାଙ୍କର ଖୁଡ଼ି, ଏମାନେ ଯେଉଁ ବେଙ୍ଗଲୋରରେ ଅଛନ୍ତି, ଆମ ଓଡ଼ିଶାରୁ ବି ଆମକୁ ଯୋଗାଯୋଗ, ମାଉସୀ ଆଉ ଆମକୁ ଯୋଗାଯୋଗ କରିଥିଲେ। ତେଣୁକରି ଆମେ ଆଜି ଓଡ଼ିଶା ଶ୍ରମ ବିଭାଗ ସହିତ ଆଲୋଚନା କରିକି ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ସହଯୋଗରେ ଆମେ ଫ୍ଲାଇଟ୍ ଯୋଗେ ତାଙ୍କର ମର ଶରୀର ଓଡ଼ିଶା ଜନ୍ମମାଟି ବାଲେଶ୍ୱର ଖଇରାକୁ ପଠାଉଛୁ। ଜୟ ଜଗନ୍ନାଥ।